ପୁଣି ଡକାୟତଙ୍କ ହଟ୍ସ୍ପଟ୍ ପାଲଟିଲା କୋଠଗଡ଼ ଘାଟି। ଦିନରେ ବନ୍ଧୁକ ଦେଖାଇ ଲୁଟି ନେଲେ ଟଙ୍କା ଓ ସୁନା ଚେନ୍। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ଘଟଣା ଘଟିଛି ନୂଆଗଡ଼ ଜିଲ୍ଲା ସୁନାଖଳା ଫାଣ୍ଡି ଅନ୍ତର୍ଗତ କୋଠଗଡ଼ ଘାଟି ନିକଟରେ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ପିଚୁକୋଳି ପଞ୍ଚାୟତ ଅନ୍ତର୍ଗତ ସାନବାଡ଼ ଗ୍ରାମର ସୁରେଶ ଜେନା ଓ ତାଙ୍କ ସ୍ତ୍ରୀ ମାମିନା ଜେନା ସ୍କୁଟି ଯୋଗେ ପିଚୁକୋଳିରୁ ରଣପୁର ଅଭିମୁଖେ ଆସୁଥିବା ବେଳେ କୋଠଗଡ଼ ଘାଟି ନିକଟରେ 2-3 ଜଣ ଦୁର୍ବୃତ୍ତ ତାଙ୍କ ଉପରେ ବନ୍ଧୁକ ଫାୟରିଂ କରିବା ସହ ସେମାନଙ୍କ ଉପରେ ଆକ୍ରମଣ କରି ନଗଦ 9,000 ଟଙ୍କା ସହ ଏକ ସୁନା ଚେନ୍ ନେଇଯାଇଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ଓ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ସୁନାଖଳା ମେଡିକାଲକୁ ନିଆଯାଇଥିଲା। ଏନେଇ ସୁନାଖଳା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଗିରଫ କରାଯିବ ବୋଲି ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସୂଚନା ଦେଇଛନ୍ତି। ଆମେ ଏମିତି ଯାଉଥିଲୁ ଗାଡ଼ିରେ, ଆମ ପଛପଟୁ ସାଇଡ଼୍ରୁ କିନା ବ୍ୟାଗ୍ରୁ ଭ୍ୟାନିଟି ଆଉ ମୋବାଇଲ ପଇସା ମଧ୍ୟ ଥିଲା ସେଥିରେ ଜିନିଷ ଏମିତି ଆଟାକରି ଭିଡ଼ି ନେଇଗଲେ। କେତେ ଜଣ ଆସିଥିଲେ? 3 ଜଣ ଆସିଥିଲେ। ଏବେ ଥାନାରେ ଫେରିଦେଲେଣି? ହଁ। ଯାଉଥିଲି ଆଜ୍ଞା, ମୋ ସ୍ତ୍ରୀକି ନେଇକି ଯାଉଥିଲି ଆମ ଦେଢ଼ ଶାଶୁଘରକୁ ଯାଉଥିଲି। ତାଙ୍କର ଟିକେ ଦେହ ଅସୁସ୍ଥ ଥିଲା ତ ପଇସା କ'ଣ ଦରକାର ଥିଲା ତାଙ୍କର, ତେଣୁ 9,000 ଟଙ୍କା ନେଇକି ଯାଉଥିଲି ମୁଁ। ଯାଉଥିଲି ଜଷ୍ଟ ଆମର ଯେଉଁ କୋଟଗଡ଼ ଘାଟି କ୍ରସ୍ କଲା ଟାଇମ୍ ବେଳକୁ, ଘାଟି କ୍ରସ୍ କରିସାରିବା ପରେ ଏଠି 2 ଜଣ ଆମକୁ ଫଲୋ କରୁଥିଲେ। ଫଲୋ କରିକି ଗଲେ ଯାଇକି ଆମ ମୋ ସ୍ତ୍ରୀଠୁ ତା ବେକୁରୁଣ୍ଡେ ସୁନା ଚେନ୍ ଆଉ ଯେଉଁ ଭ୍ୟାନିଟି ତା'ର ଭିଡ଼ିଆ ଟାଇମ୍ରେ ଯୋଡ଼ାକ ଗାଡ଼ି ଘସି ହେଇଗଲା। ଆମେ କହିଲୁ ଉଠୁ ତଳେ, ସିଏ ବି ନା ସିଏ କରିନାହାନ୍ତି, ଆମେ ଗୁଡ଼ିଗଲୁ। ତା'ପରେ ମୋ ସ୍ତ୍ରୀଠୁ ଯେତେବେଳେ ନେଇକି ଗଲେ ପୁଣି ସେଠୁ ଆମ ସ୍ତ୍ରୀରେ ଆଉ ଥିଲା ଯେଉଁ ତାଙ୍କର ମଙ୍ଗଳସୂତ୍ର ଥିଲା, ସେ ପୁଣି ଲୋଭରେ ଆସୁଥିଲେ। ପୁଣି ମୁଁ ଯାଇକି ତାଙ୍କୁ ଧରିକି ହେଠୁ 2 ଜଣ ଆମେ ଏଠୁ ହାଇଡ଼ିଂ ଲାଗିଲୁ। ସେ ବି ବନ୍ଧୁକ ରଖିଥିଲେ, ବନ୍ଧୁକ ଦେଖିଲେ, ବନ୍ଧୁକଟା ମୁଁ ଛଡ଼େଇକି ରଖିଦେଇଛି। ବହୁତ ଲୋକଙ୍କୁ ଡାକିଲି, ସେ କିଛି ଶୁଣିଲେନି କିଛି ନାହିଁ। ତା'ପରେ ସେଠୁ ନେଇକି ପଳେଇଲେ ଆଉ ଚେନ୍ 9,000 ଟଙ୍କା ବାକି ଧାନ। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। महक टीवी न्यूज सत्य जेपरी खबर से हीपरी लेटेस्ट खबर पाई लाइक शेयर सब्सक्राइब एवं फॉलो करंतु महक टीवी न्यूज रो फेसबुक यूट्यूब एवं ट्विटर पेज को अधिक तथ्य पाई लॉगिन करंतु हम वेबसाइट www.mahaktv.in और डाउनलोड करंतु महक टीवी ऐप को गूगल प्ले स्टोर रो।